ସେଇଦିନ ଲାଲା ଜଙ୍ଗଲର ସବୁ ପଶୁପକ୍ଷୀଙ୍କ ସହିତ ସାଙ୍ଗ ହୋଇଗଲା। ଆଉ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଚାହିଁଲେ କେମିତି ଲାଲା ସୁରକ୍ଷିତର ସହ ଘରେ ପହଞ୍ଚିବ। ସେଥିପାଇଁ ସମସ୍ତେ ମନେ ମନେ ବସି ବିଚାର କଲେ। ତାପରେ ଜଙ୍ଗଲର ସବୁ ପଶୁପକ୍ଷୀମାନେ କହିଲେ, ଆମେ ଲାଲାକୁ ଛାଡ଼ିବାକୁ ତାଙ୍କ ଗାଁକୁ ଯିବୁ। ତାପରେ ସମସ୍ତେ ମିଶିକି ଏକା ମୁହାଁରେ ଲାଲାଙ୍କ ଗାଁକୁ ବାହାରିଲେ। ବାଟରେ ଯାଉ ଯାଉ ଗୋଟେ ସୁନ୍ଦର ଫଳ ଗଛଟିଏ ଦେଖାଗଲା। ସମସ୍ତେ ମନେ ମନେ ବିଚାର କଲେ, କାକାକୁ କିଛି ଫଳ ଖାଇବାକୁ ଦବା। ମାଙ୍କଡ଼ ତାପରେ ଗଛରେ ଚଢ଼ିଲା ଧୀରେ ଧୀରେ କରି।